ଉଣେଇଶ ବର୍ଷିଆ କଲେଜ ଛାତ୍ରୀଙ୍କୁ ବିଷ ଦେଇ ହତ୍ୟା କଲେ ପାଞ୍ଚ ସହପାଠୀ ଜଣେ ଉଣେଇଶ ବର୍ଷିଆ କଲେଜ ଛାତ୍ରୀଙ୍କୁ ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ମନା କରିବାରୁ ତା'ର ପାଞ୍ଚ ଜଣ ସହପାଠୀ ତାକୁ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି ଛାତ୍ରୀ ଜଣକ ଘରକୁ ଫେରୁଥିଲାବେଳେ ଅଭିଯୁକ୍ତ ସହପାଠୀମାନେ ତାଙ୍କୁ ଅନୁସରଣ କରିଥିଲେ ଏବଂ ବଳପୂର୍ବକ ତାଙ୍କୁ କିଛି ତରଳ ପଦାର୍ଥ ପିଆଇ ଦେଇଥିଲେ ବୋଲି ପୁଲିସ୍ କହିଛି ଛାତ୍ରୀ ଜଣକ ଯେତେବେଳେ ଘରେ ପହଞ୍ଚିବା ପରେ ବାନ୍ତି କରିବା ଆରମ୍ଭ କରିଥିଲେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ଅଣାଯାଇଥିଲା କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ଗଲାବେଳେ ମୃତ୍ୟୁ ଘୋଷଣା କରିଥିଲେ ପୀଡ଼ିତାଙ୍କର ବାପା କହିଛନ୍ତି ଯେ ଅଭିଯୋଗରେ ମଙ୍ଗଳବାର ଦିନ ଯେଉଁ ତାଙ୍କର ଜେଜେବାପା ରହିଛନ୍ତି ଜେଜେବାପାଙ୍କ ସହ ରହୁଥିବା ତାଙ୍କ ଝିଅ ତାଙ୍କ ମାଆକୁ ଡାକି କହିଥିଲେ ଯେ ତାଙ୍କ କଲେଜରେ କିଛି ଛାତ୍ର ତାଙ୍କୁ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି ଆଉ ସେମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ଅପମାନଜନକ ମନ୍ତବ୍ୟ ଦେଉଥିଲେ ବୋଲି ତାଙ୍କ ବାପା ଅଭିଯୋଗ କରିଛନ୍ତି ବୁଧବାର ପ୍ରାୟ ଅପରାହ୍ନ ତିନିଟା ସମୟରେ ଆଉ ବର୍ତ୍ତମାନ ମୃତକଙ୍କର ଭିସାରା ନମୁନା ପରୀକ୍ଷା ପାଇଁ ଫରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାରକୁ ପଠାଯାଇଛି ଓ ତଦନ୍ତ କରାଯାଉଛି ବୋଲି ପୋଲିସ୍ କହିଛି ଘଟଣାଟି ଘଟିଛି ରାଜସ୍ଥାନର ଭରତପୁରର ଏକ ଘରୋଇ କଲେଜରେ ଘରୋଇ କଲେଜରେ ପଢ଼ୁଥିବା ଜଣେ ଉଣେଇଶ ବର୍ଷିଆ ଝିଅର ପାଞ୍ଚ ଜଣ ସହପାଠୀ ତାଙ୍କୁ ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା ଓ ଯେତେବେଳେ ସେ ମନା କରିଥିଲେ ସେମାନେ ତାଙ୍କୁ ବିଷ ଦେଇ ହତ୍ୟା କରିଥିଲେ